ହ୍ୟାଲୋ, ଜୟ ଜଗନ୍ନାଥ ପିଲାମାନେ। ମୁଁ ରଞ୍ଜନ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ କରିବି ଆମର ଆଉ ଏକ ନୂଆ ଭିଡ଼ିଓକୁ। ସୋ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ MCQ ସିରିଜକୁ କଣ୍ଟିନ୍ୟୁ କରିବା, ଯେଉଁଟାକି ଆମର ଏସିଲେଟର ସିରିଜ ଆମର ଚାଲିଛି। ଆଉ ଏକ୍ଜାମ୍ ପାଇଁ ଆମେ ଗୋଟେ ରାପିଡ଼ଲି ରିଭିଜନ୍ କରୁଛେ 25ଟା ସେଟ୍କୁ। ତ ସେ ଭିତରୁ MIL Odia ବା ସାହିତ୍ୟର ଇଏ ହେଉଛି ସେଟ୍ ନମ୍ବର 2। ଆଉ ସେଟ୍ 1 ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ। ସେଇଟାର ଭିଡ଼ିଓ ତୁମମାନଙ୍କୁ ପ୍ଲେଲିଷ୍ଟରେ ବି ମିଳିଯିବ, ଆମର ଚ୍ୟାନେଲରେ ବି ଅଛି, ତୁମମାନେ ଯାଇକି ଦେଖିପାରିବ। ଠିକ୍ ଅଛି। ତ ସେଟ୍ 2କୁ ତୁମମାନଙ୍କର ସେଇଭଳିଆ ଭାବରେ ଭଲ ପାଇବା ଦିଅ ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ଯେଉଁମାନେ ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ଡେଲି ହିସାବରେ ପ୍ରାକ୍ଟିସ୍ କରିପାରିବେ। ଡେଲି ଭିଡ଼ିଓ ଅପଲୋଡ଼ ହେଉଛି, ତ ସମସ୍ତେ ଆସ, ଆସିକି ପ୍ରାକ୍ଟିସ୍କୁ ଜୋରଦାର କର। ଠିକ୍ ଅଛି। ପାଠ ପଢ଼ା ସରିଗଲା, ଏବେ ଖାଲି ଆମେ ପ୍ରାକ୍ଟିସ୍ କରିବା, ରାଇଟ୍? ତ ଷ୍ଟାର୍ଟ କରିବା ଡେରି ନ କରିକି। ଯେତେ ଶୀଘ୍ର ପାରିବା ସେତେ ଶୀଘ୍ର ଏଇ ସେଟ୍କୁ ଆମେ ସାରିକି ଆଗକୁ ଯିବା ପାଇଁ ଟ୍ରାଏ କରିବା। ତ ପିଲାମାନେ, ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ। 1 ନମ୍ବର ଯିବା। ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ଉତ୍କଳ ଜନନୀଙ୍କର ବେଶଟା କେଉଁଥିରେ ଶୋଭା ପାଉଛି ବୋଲି କୁହାଯାଇଛି? ଚାରୁ କଳାବଳୀ ବୋଲି କୁହାଯାଇଥିଲା। ତ ଆନ୍ସର ହେଇଯିବ ପିଲାମାନେ, ଚାରୁ କଳାରେ ଉତ୍କଳ ଜନନୀଙ୍କର ବେଶଟା ଶୋଭା ପାଉଛି। ଠିକ ଅଛି, ଅପସନ୍ ଏ ହେଇଯିବ ଠିକ ଉତ୍ତର। 2 ନମ୍ବର, ନିମ୍ନୋକ୍ତ କେଉଁ ବରପୁତ୍ର ଓଡ଼ିଶାରେ ଜନ୍ମଲାଭ କରିନାହାନ୍ତି? ଏ ଭିତରୁ କିଏ ଓଡ଼ିଶାର ନୁହନ୍ତି ବା ଓଡ଼ିଶାରେ ଜନ୍ମ ହୋଇନାହାନ୍ତି? ତ ଆମେ ଯଦି କହିବା, ପଠାଣି ସାମନ୍ତ ଓଡ଼ିଶାର, ପ୍ରାଣକୃଷ୍ଣ ପରିଜା ଓଡ଼ିଶାର, ଗୋପବନ୍ଧୁ ଦାସ ହେଉଛନ୍ତି ଓଡ଼ିଶାର ବ୍ୟକ୍ତି। ତ ଅବଭିୟସଲି ଅପସନ୍ ଡି, ରାମମୋହନ ରାୟ। ରାମମୋହନ ରାୟ ଯିଏକି ଓଡ଼ିଶାରେ ଜନ୍ମଗ୍ରହଣ କରିନାହାନ୍ତି। ନେକ୍ସଟ ଯିବା। ଦୁର୍ଯ୍ୟୋଧନ ନିମନ୍ତେ କେଉଁ ବକ୍ତବ୍ୟଟି ଉପଯୁକ୍ତ? କୋଉଟା ଠିକ ହବ ଦୁର୍ଯ୍ୟୋଧନଙ୍କ ପାଇଁ? ଯୁଦ୍ଧ ଦେଇ ଡାକରା ଦେଇ ସମ୍ମୁଖ ସମରକୁ ଆଗମନ, ପଛଘୁଞ୍ଚା ନାହିଁ ବୀରର ଜାତକେ, ବୀର ମାରି ଅବା ମରି କରେ ରଣ, ସବୁଗୁଡ଼ିକ। ତ ଆନ୍ସର କ'ଣ ହେଇଯିବ ପିଲାମାନେ? ତ ଆମେ ଯଦି ଦେଖିବା, ଦୁର୍ଯ୍ୟୋଧନ ଲୁଚିକି ରହିଥିଲା କି? ଲୁଚିକି ଥିଲା ଇନିସିଆଲି ଯେତେବେଳେ ତାକୁ କୁହାଯାଇଥିଲା, ବଟ୍ ଯୁଦ୍ଧ ଦେଇ ଡାକରା ଦେଇକରି ସେ ସମ୍ମୁଖ ସମରକୁ ଆସିଥିଲା। ସେ କେବେ ହେଲେ ପଛଘୁଞ୍ଚା ଦେଇନଥିଲା ମରିଯିବା ଡରରେ। ଲକ୍ଷ୍ମୀ ତାକୁ ଅଟକେଇଥିଲେ, ତଥାପି ସିଏ ଆସିଥିଲା ଯେ କହିଲା କ'ଣ, ବୀର ମାରିବ ଅବା ମରିବ ରଣ କରିକିରି। ତେଣୁ ସବୁଗୁଡ଼ିକ ହେଇଯିବ ପିଲାମାନେ ଆନ୍ସର ଅପସନ୍ ଡି। ଠିକ୍ ଅଛି। ଏଇଟା ଗୋଟେ ବୁଲେଇ ବାଙ୍କେଇକି କୋଶ୍ଚିନ୍ ଆସିଯାଇପାରେ। ଏମିତିଆ କୋଶ୍ଚିନ୍ ବହୁତ କମ୍ ଦେଖାଯାଏ ବୋର୍ଡ ଏକ୍ଜାମରେ, କିନ୍ତୁ ମେ ବି ପଚାରି ଦେଇପାରେ। ତ ପ୍ରାକ୍ଟିସ୍ କରିନେଇଥିଲେ ବେଷ୍ଟ ରହିବ। ନେକ୍ସଟ ଯିବା ପିଲାମାନେ, 4 ନମ୍ବର। ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ କେଉଁ ଦେବୀଙ୍କ ଅଭୟ କ୍ରୋଡ଼ରେ ଆଶ୍ରିତ ଥିଲା? ବ୍ୟାସ ସରୋବରରେ କାହାର ଅଭୟ କ୍ରୋଡ଼ରେ ସେ ଆଶ୍ରିତ ହେଇକି ଥିଲା? କାହା କୋଳରେ ବସିଥିଲା? ତ ଆନ୍ସର ଆମେ କହିବା ପିଲାମାନେ, ଲକ୍ଷ୍ମୀଙ୍କ କୋଳରେ। ଠିକ ଅଛି, ଅପସନ୍ ଡି, ଲକ୍ଷ୍ମୀଙ୍କ କୋଳରେ ସେ ଲୁଚିକି ବସିଥିଲା। ନେକ୍ସଟ 5 ନମ୍ବର ପ୍ରଶ୍ନକୁ ଯିବା ପିଲାଏ। ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶର ଦାୟଦ ବା କେଉଁ ରାଜବଂଶର ବୋଲି କୁହାଯାଏ? ତ ଆମେ କହିବା, ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଘୁମୁସର ରାଜବଂଶର ଥିଲେ। ଅପସନ୍ ଡି, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ, ରାବଣଙ୍କୁ ଅନ୍ୟ କେଉଁ ନାମରେ ପଦ୍ୟରେ କୁହାଯାଇଛି? ଏଇ ଯେଉଁ ପଦ୍ୟରେ ରାବଣଙ୍କୁ ଆଉ କେଉଁ ନାମରେ ଡକାଯାଇଛି? ରାମଙ୍କର ଲଙ୍କା ଯାତ୍ରାନୁକୂଳ ପଦ୍ୟରେ ରାବଣଙ୍କୁ ଆଉ କ'ଣ ବୋଲି କୁହାଯାଇଛି? ଦଶଶିର, ବିଂଶତିକର, ଦେବରିପୁ, ସବୁଗୁଡ଼ିକ। କ'ଣ ହେଇଯିବ ଆନ୍ସର ପିଲାମାନେ? ସବୁଗୁଡ଼ିକ। କାହିଁକିନା ଦଶଶିର କହିଲେ ରାବଣ, ବିଂଶତିକର କହିଲେ ରାବଣ, ଦେବରିପୁ କହିଲେ ମଧ୍ୟ ରାବଣ। ତ ସବୁ ଯାକ ହେଇଯିବ କରେକ୍ଟ ଆନ୍ସର। ଠିକ ଅଛି, ତ ଅପସନ୍ ଡି। 7 ନମ୍ବର, କବିବରଙ୍କ ଦ୍ୱାରା ରଚିତ ଭାରତ ଗୀତିକା ସର୍ବେଷାଂ ଜନନୀ କେଉଁ ଭାଷାରେ ରଚିତ? ଏଇଟା କୋଉ ଭାଷାରେ ଲେଖା ହେଇଥିଲା କୁହ ଦେଖିବା। ସର୍ବେଷାଂ ଜନନୀ ଏଇଟା କେଉଁ ଭାଷାରେ ରଚିତ ହେଇଥିଲା, ଭାରତ ଗୀତିକାଟା? ତ ଆନ୍ସର ଆମେ କହିବା ପିଲାମାନେ, ସଂସ୍କୃତ ଭାଷାରେ ରଚିତ ହେଇଥିଲା। ତମେ ଦେଖିଲେ, ଏଇ ଲେଖାକୁ ଦେଖିଲେ ହିଁ ଜାଣିଦେବ ଯେ ଇଏ ସଂସ୍କୃତରୁ ଆସିଛି। ହେଲା, ଅନୁସ୍ୱାର ବିସର୍ଗ ରହିଲା ମାନେ ସଂସ୍କୃତ। ନେକ୍ସଟ, କବିସୂର୍ଯ୍ୟଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? କବିସୂର୍ଯ୍ୟଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ ହେଇଥିଲା ପିଲାମାନେ? ତା ଆନ୍ସର ହେଉଛି ଗ ଆଦ୍ୟବର୍ଣ୍ଣ ନିୟମରେ ରଚିତ ହେଇଥିଲା। ଅପସନ୍ ବି ହେଉଛି ଠିକ ଆନ୍ସର। ବୁଝିଲା? ନେକ୍ସଟ, ଦେବୀ ସୀତା ପ୍ରଭୁ ଶ୍ରୀରାମ ଓ ରଘୁକୁଳର ମଙ୍ଗଳ କାମନା କରିଛନ୍ତି ବୋଲି କେଉଁ ପଂକ୍ତିରୁ ଜଣାପଡ଼େ? ହେଲା କି, ମଙ୍ଗଳ ଆଇଲା ଉଷାରେ ଦେବୀ ସୀତା ପ୍ରଭୁ ଶ୍ରୀରାମଚନ୍ଦ୍ର ଆଉ ରଘୁକୁଳର ମଙ୍ଗଳ କାମନା କରିଛନ୍ତି ବୋଲି କୋଉ ଲାଇନଟାରୁ ଆମକୁ ଜଣାପଡ଼ୁଛି? ଦେଖିବା, ଅପସନ୍ ଗୁଡ଼ାକ ଦେଖିବା। ରବି ଆଗମନେ ସଞ୍ଚି ହୁଅ ସଂସାରେ, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ଶୁଭ ସମ୍ପାଦିନୀ ହୁଅ ରଘୁ। ଏଇଟା ହେଇଯିବ ଆନ୍ସର। ହେଲା, ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ ବୋଲି କହିଛନ୍ତି, ଏଇଟା ସୀତା କହିଛନ୍ତି ନା ନାଇଁ? ତ ଆନ୍ସର ଯିବା 10, ଅପସନ୍ ସି ହେଇଗଲା 9 ନମ୍ବର। 10 ନମ୍ବର, ନିର୍ବାସିତା ସୀତା କେଉଁଠାରେ ଅବସ୍ଥାନ କରୁଥିଲେ? କୋଉଠି ରହୁଥିଲେ ଯେତେବେଳେ ସୀତାଙ୍କୁ ନିର୍ବାସନ କରାଗଲା, ନିର୍ବାସନ ଦଣ୍ଡରେ ଦଣ୍ଡିତ ହେଲେ ସୀତା? ତ ସେତେବେଳେ ସେ ବାଲ୍ମୀକି ଆଶ୍ରମରେ ଯାଇକି ଆଶ୍ରୟ ନେଇଥିଲେ। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ବାଲ୍ମୀକି ଆଶ୍ରମ। ନେକ୍ସଟ, କବି ଅନନ୍ତ ପଟ୍ଟନାୟକ କେଉଁଠାରେ ଆଲୋକର ଧାରା ଖେଳାଇବାକୁ କହିଛନ୍ତି? କୋଉଠି ଆଲୋକର ଧାରା ଖେଳାଇବା ପାଇଁ କହିଛନ୍ତି ଅନନ୍ତ ପଟ୍ଟନାୟକ? ନା, ବକ୍ଷ ଶୋଣିତେ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା ବୋଲି ସେ କହିଛନ୍ତି। ତ ବକ୍ଷର ଶୋଣିତରେ ଲକ୍ଷ୍ୟ ଜୀବନରେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର ପିଲାମାନେ, ଠିକ ଉତ୍ତର। ଠିକ ଅଛି, ଆଗକୁ ବଢିବା। ନେକ୍ସଟ ଯିବା ପିଲେ, 12 ନମ୍ବର ପ୍ରଶ୍ନ। କିଏ ସନ୍ଧାନୀମାନଙ୍କ ସନ୍ଧାନ ପଥରେ ମୁଣ୍ଡ ଟେକିଛି ବୋଲି କବି ଅନନ୍ତ ପଟ୍ଟନାୟକ କହିଛନ୍ତି? ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର। ତ କଣ୍ଟକ ଟେକେ ଶିର, କଣ୍ଟକ ମୁଣ୍ଡ ଟେକିଛି ବୋଲି ସେ କହିଛନ୍ତି। ଅପସନ୍ ଡି ହେଉଛି ପିଲାମାନେ ୟାର ବିଲକୁଲ କରେକ୍ଟ ଆନ୍ସର। ନେକ୍ସଟ ଯିବା। ମନ ସୁଖ ଲାଗି ମାଟି ମା କେଉଁଠାରେ ହସ କଥା ଭରି ରଖିଛି? କୋଉଠି? ନଈ ସମୁଦ୍ରରେ ଭରି ଅଛି ହସ କଥା ବୋଲି କୁହାଯାଇଛି। ତ ଆରାମସେ ପିଲାମାନେ, ପଦ୍ୟ ଗୁଡାକ କ'ଣ ଅଛି? ଇଜି ଅଛି, ଖାଲି ମନେ ରଖିଦେବ, କଣ୍ଠରେ ପୁରା କଣ୍ଠସ୍ଥ କରିକି ରଖିଦିବ, ଆରାମସେ ଲେଖିଦେଇପାରିବ। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଯିବା। ମାଟିର କ'ଣ ଘୋଷିବାକୁ କବି ବିଦ୍ୟୁତ ପ୍ରଭା ଦେବୀ ଜନ୍ମଭୂମି ଠାରୁ ଆଦେଶ ପାଇଛନ୍ତି? ମାଟିର କ'ଣ ଘୋଷିବା ପାଇଁ ସେ ଆଦେଶ ପାଇଛନ୍ତି ବୋଲି କହିଛନ୍ତି? ତ ଅପସନ୍ ସି ହେଇଯିବ, ଘୋଷି ତୋର ମହାଯଶ। ଅପସନ୍ ସି ହେଉଛି ପିଲାମାନେ କରେକ୍ଟ ଆନ୍ସର, ମହାଯଶ। ନେକ୍ସଟ, ଯୁଗାବତାର କବିତାରେ କାହାକୁ ଯୁଗାବତାର ଭାବରେ ପରିକଳ୍ପନା କରାଯାଇଛି? କେଉଁ ବ୍ୟକ୍ତିଙ୍କୁ ବା କେଉଁ ବ୍ୟକ୍ତିତ୍ୱଙ୍କୁ ଯୁଗାବତାର ଭାବରେ ପରିକଳ୍ପନା କରାଯାଇଛି? ନା ପିଲାମାନେ, ଏଠି ମହାତ୍ମା ଗାନ୍ଧୀଙ୍କୁ ଯୁଗାବତାର ବୋଲି ପରିକଳ୍ପନା କରାଯାଇଛି। ଅପସନ୍ ଡି ହେଉଛି ଏହାର ଠିକ ଉତ୍ତର। ବଢିଆ, ଆଗକୁ ବଢିବା। ଗୋପୀନାଥ ସଙ୍ଗୀତ ସମାଜ ଜରିଆରେ କାନ୍ତକବି କାହା ନିବିଡ଼ ସମ୍ପର୍କରେ ଆସିଥିଲେ? ଗୋପୀନାଥ ସଙ୍ଗୀତ ସମାଜ ଯେଉଁ ଗଠନ କରିଥିଲେ, ତାହା ମାଧ୍ୟମରେ ସେ କାହା ସହିତ ନିବିଡ଼ ସମ୍ପର୍କ ସ୍ଥାପନା କରିପାରିଥିଲେ? ତ ଆନ୍ସର ହେଉଛି ପିଲାମାନେ, ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଠିକ ଅଛି, ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ଯେଉଁ ନିବିଡ଼ ସମ୍ପର୍କରେ ସେ ଆସିଥିଲେ। ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁଠାରେ ରୂପ, ରସ, ଗନ୍ଧ ଆଉ ସ୍ପର୍ଶର ପ୍ରଥମ ପରିଚୟ ଲାଭ କଲେ ବୋଲି କହିଛନ୍ତି? ସେଇ ପଲ୍ଲୀଗ୍ରାମ, ଯେଉଁଠି ସେ ପ୍ରଥମେ ପାଦ ଦେଇଥିଲେ। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତାଙ୍କର ଜନ୍ମଭୂମି ସେଇ ପଲ୍ଲୀଗ୍ରାମରେ ନା ନାଇଁ? ନେକ୍ସଟ ଯିବା ଆଗକୁ। କେଉଁମାନଙ୍କ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ? କାହାର ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ? ଅଭିଜାତ ଶ୍ରେଣୀର, ସେମାନେ ତ ତଳକୁ ଖସିବେନି। ରାଜନୀତିର ଆଶ୍ରିତ ନବଯୁବକ, ବିଲକୁଲ ବି ନୁହଁ। କ୍ଳାନ୍ତ ସିକ୍ତ ଧରାହତ ଶ୍ରମଜୀବୀ। ତ ଆନ୍ସର ହେଇଯିବ ଅପସନ୍ ସି, କ୍ଳାନ୍ତ ସିକ୍ତ ଧରାହତ ସେଇ ଶ୍ରମଜୀବୀ ମାନଙ୍କର ଯତ୍ନରେ ଧରଣୀ ପୁଣି ଥରେ ଶସ୍ୟ ଶ୍ୟାମଳା ହୋଇଉଠେ ବୋଲି ଏଠି ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି ନା ନାଇଁ ପିଲାମାନେ? ନେକ୍ସଟ, କେଉଁମାନେ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି ବୋଲି କହନ୍ତି? ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି କେଉଁମାନେ ବୋଲି କହିଛନ୍ତି? ନା, ହିନ୍ଦୁମାନେ ପହଞ୍ଚି ପାରିଛନ୍ତି ବୋଲି କୁହାଯାଇଛି। ଅପସନ୍ ଏ ହେଇଯିବ ପିଲାମାନେ କରେକ୍ଟ ଆନ୍ସର। ନେକ୍ସଟ ଆସିବା 20 ନମ୍ବର। ପଞ୍ଚଭୂତ କାହାକୁ କୁହାଯାଏ? ପଞ୍ଚଭୂତ ଆମେ କାହାକୁ କହିବା? ଦୁଗ୍ଧ, ଶର୍କରା, ମଧୁ, ଘୃତ, ଦଧି, ଏଗୁଡ଼ାକ ତ ନୁହଁ। ଏଗୁଡ଼ା ସବୁ ଆମର କ'ଣ କହୁଛି, ସମୁଦ୍ର ହେଲା କି, ଯେଉଁ ସାଗର ବୋଲି କୁହାହଉଛି, ସପତ ସାଗର ନାଇଁ କି? ନୀଳକାନ୍ତ, ହୀରକ, ପଦ୍ମରୋଗ, ମୁକ୍ତା, ପ୍ରବାଳ ନା। ଦଧି, ଦୁଗ୍ଧ, ଘୃତ ନା। ପଞ୍ଚଭୂତ କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ। ଇଏ ହେଇଯିବ ଆନ୍ସର ପିଲାମାନେ, ହେଲା, ଇଏ ହେଇଯିବ ଆନ୍ସର। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଯିବା ଆଗକୁ। ଆମ ଦେଶର ଭାଷା ସମସ୍ୟା କହିଲେ ଲୋକମାନେ କାହାର ବିବାଦ କଥା ବୁଝନ୍ତି? ଭାଷା ସମସ୍ୟା କଥା କହିଲେ ଆମେ ଜେନେରାଲି କାହା ବିଷୟରେ ଭାବିଥାଉ? ନା, ହିନ୍ଦୀ ଆଉ ଇଂରାଜୀ ବିବାଦ କଥା ଭାବିଥାଉ, କିନ୍ତୁ ତାହା ନୁହଁ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। 22 ନମ୍ବର, ଲେଖକଙ୍କ ଅନୁସାରେ ଗଣତନ୍ତ୍ରର ମୂଳମନ୍ତ୍ର କ'ଣ ଥିଲା? ଗଣତନ୍ତ୍ରର ମୂଳମନ୍ତ୍ର ଥିଲା ଶିକ୍ଷା। ଶିକ୍ଷା ଯେତେ ଅଧିକ ଭଲ ହେଇପାରିବ, ସେତେ ଗଣତନ୍ତ୍ର ସୁଦୃଢ଼ ହେଇପାରିବ ବୋଲି କୁହାଯାଉଥିଲା। କିନ୍ତୁ ଆଜିକା ଡେଟ୍ରେ ତ ଆମେ ଦେଖୁଛନ୍ତି, ଶିକ୍ଷା ଯେତିକି ବଢ଼ୁଛି, ଗଣତନ୍ତ୍ରର ସତ୍ତା ସେତିକି ଭୁଷୁଡ଼ି ଭୁଷୁଡ଼ି ଯାଉଛି ନା ନାଇଁ? ନେକ୍ସଟ ଯିବା, 23 ନମ୍ବର। ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ଲାଗି କିଏ ଏନ୍ତୁଡ଼ିଶାଳ ହୋଇଥିଲେ? ଏନ୍ତୁଡ଼ିଶାଳ କିଏ ସାଜିଥିଲେ? ଇଜି ହେଇଯିବ ଆନ୍ସର, ଦକ୍ଷିଣେଶ୍ୱର। ତ ଅପସନ୍ ବି ହେଉଛି ଠିକ ଉତ୍ତର। ଅପସନ୍ ବି, ଦକ୍ଷିଣେଶ୍ୱର ସାଜିଥିଲେ ଏନ୍ତୁଡ଼ିଶାଳ ଆଉ ରାମକୃଷ୍ଣ ସାଜିଥିଲେ ଧାତ୍ରୀ ନା କି, ପାଳନକର୍ତ୍ତୀ। ନେକ୍ସଟ ଯିବା, 24 ନମ୍ବର। ପ୍ରଭୁ ମେରା ଅବଗୁଣ ଚିତ ନା ଧରୁ, ଏହି ଭଜନର ରଚୟିତା କିଏ? ଏ ଭଜନକୁ କିଏ ରଚନା କରିଥିଲେ? ତା ଆନ୍ସର ହେଉଛି ପିଲାମାନେ, ମୀରାବାଇ ରଚନା କରିଥିଲେ। ଅପସନ୍ ସି ହେଉଛି ଠିକ ଉତ୍ତର। ବୁଝା ପଡ଼ିଲା କି ନାହିଁ? ଆଗକୁ ଯିବା। ମାତୃଭୂମି ମାତୃଭାଷାକୁ ଆଧାର କରି କିଏ ଶ୍ମଶାନିତ ଜାତିରେ ପ୍ରାଣ ସଞ୍ଚାର କଲେ? ମାତୃଭୂମି ଆଉ ମାତୃଭାଷାକୁ ଆଧାର କରିକି ଶ୍ମଶାନିତ ଜାତି, ଯେଉଁ ଓଡ଼ିଆ ଜାତି ଶ୍ମଶାନ ଅଭିମୁଖୀ ହେଇଯାଇଥିଲା, ସେଥିରେ ପ୍ରାଣ ସଞ୍ଚାର କିଏ କରିଥିଲେ? ନା ପିଲାମାନେ, ଗୌରୀ ଶଙ୍କର ରାୟ। ଗୌରୀ ଶଙ୍କର ରାୟ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଠିକ ଅଛି, ଆଗକୁ ବଢ଼ିବା। କିଏ ପ୍ରାଚୀନ ସଭ୍ୟତାର ସାହିତ୍ୟର ପୋଥି ଅହଲ୍ୟାକୁ ଜୀବନ୍ୟାସ ଦେଲେ? ପ୍ରାଚୀନ ସାହିତ୍ୟର ପୋଥି ଅହଲ୍ୟାକୁ ଜୀବନ୍ୟାସ କିଏ ଦେଇଥିଲେ ନା ପିଲାମାନେ, ଆନ୍ସର ହେଇଯିବ ଆର୍ତ୍ତବଲ୍ଲଭ ମହାନ୍ତି, ଅପସନ୍ ଏ। ଠିକ ଅଛି, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ, ଲେଖକ ବସନ୍ତ କୁମାର ଶତପଥୀ ଖବରକାଗଜରୁ କେଉଁ ବିଷୟ ଅନୁଧ୍ୟାନ କରୁଥିଲେ? କେଉଁ ବିଷୟରେ ସେ ଅନୁଧ୍ୟାନ କରୁଥିଲେ ନା ଦୀର୍ଘ 30 ବର୍ଷ ଧରିକି ଆଦିବାସୀମାନଙ୍କର ପ୍ରଗତି ବିଷୟରେ ସିଏ ଖବରକାଗଜରୁ ପଢୁଥିଲେ। ଅପସନ୍ ସି ହେଉଛି ଠିକ ଉତ୍ତର। ଆଗକୁ ବଢିବା। କାଠୁରିଆ ଲେଖକ ବସନ୍ତ କୁମାର ଶତପଥୀଙ୍କୁ ଚାରଣା ପଇସା ଫେରାଇ ପାରିଲା ନାହିଁ କାହିଁକି? କ'ଣ ପାଇଁ ସେ ଚାରଣା ପଇସା ଫେରାଇ ପାରିନଥିଲା? କ'ଣ ପାଇଁ ନା ରବିବାର ଦୋକାନ ବନ୍ଦ ଯୋଗୁଁ ଖୁଚୁରା ସେ କରିପାରିଲାନି, ତା ପାଖରେ ଖୁଚୁରା ନଥିଲା। ହେଲା, ତା ଆନ୍ସର ହେଇଯିବ option A correct answer. Next, ମଗଧର ବିପୁଳ ସୈନ୍ୟଙ୍କୁ କିପରି ପରାସ୍ତ କରିହେବ ବୋଲି ରାଜେଶ୍ୱରୀ କହିଲେ? ଯେଉଁ ଏତେ ବଡ଼ ସୈନ୍ୟ ସାମନ୍ତକୁ ନେଇକି ଆସିଥିଲେ ମଗଧରୁ ଅଶୋକ, ତାଙ୍କୁ କେମିତି ପରାସ୍ତ କରାଯାଇପାରିବ ବୋଲି ରାଜେଶ୍ୱରୀ କହିଥିଲେ, ରାଜମା ରାଜେଶ୍ୱରୀ କହିଥିଲେ ନା ଦୀର୍ଘ ଦିନ ଯୁଦ୍ଧ ଚଳାଇ ରଖିପାରିଲେ ତାଙ୍କୁ ପରାସ୍ତ କରାଯାଇପାରିବ ବୋଲି ସେ କହିଥିଲେ। ଅପସନ୍ ଡି ହେଉଛି ପିଲାମାନେ ଠିକ ଉତ୍ତର। ନେକ୍ସଟ, ଆଗକୁ ବଢ଼ିବା। ଅଙ୍ଗଦ ଦୀର୍ଘଦେହୀ ପୁରୁଷଙ୍କୁ କେଉଁପରି ଅନୁସରଣ କଲେ? ମନ୍ତ୍ର ଚାଳିତବତ୍, ନାଇଁ କି? ମନ୍ତ୍ର ଚାଳିତବତ୍ ହେଇଯିବ। ତ ଅପସନ୍ ସି, ମନ୍ତ୍ରମୁଗ୍ଧ ପରି କହିବନି ରେ, ଆନ୍ସର ହେଇଯିବ ମନ୍ତ୍ର ଚାଳିତବତ୍ ପରି ସିଏ ଅନୁସରଣ କରିଥିଲେ। ନଟବର ବାବୁ ଠାକୁରଙ୍କୁ ପ୍ରାର୍ଥନା କରି କ'ଣ କହିଛନ୍ତି? ଠାକୁରଙ୍କୁ ପ୍ରାର୍ଥନା କରିକି ନଟବର ବାବୁ କ'ଣ କହିଲେ ନା ବୋଉକୁ ଭଲ କରିଦେବାକୁ ସେ କହିଛନ୍ତି। ତାଙ୍କର ଆଶଙ୍କା ହେଇଛି ଯେ ବୋଉର କିଛି ନା କିଛି ଅସୁବିଧା ହେଇଛି, ନହେଲେ ଏତେ ଜଲ୍ଦି ସେ ତାର ଦେଇନଥାନ୍ତା ବା। ହେଲା, ତେଣୁ ତାକୁ ଭଲ କରିଦେବା ପାଇଁ ସେ କହିଛନ୍ତି। ନେକ୍ସଟ, ନଟବର ବାବୁଙ୍କ ସାନ ଝିଅକୁ କିଏ ଝାଡ଼ୁରେ ବାଡ଼େଇ ପକେଇଲା? ନଟବର ବାବୁଙ୍କ ସାନ ଝିଅକୁ କିଏ ଝାଡ଼ୁରେ ବାଡ଼େଇ ପକେଇଲା ନା ତା ବୋଉ। ଆନ୍ସର ହେଇଯିବ ଅପସନ୍ ଏ, ତା ବୋଉ। ସୁବ୍ରତ ବୃତ୍ତିରେ କ'ଣ ଥିଲେ? ସୁବ୍ରତ ବୃତ୍ତିରେ ଜଣେ ଅଧ୍ୟାପକ କହିବ ନା ଶିକ୍ଷକ କହିବ? ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ ତମେ ପୁରା ଫସିଯିବ। ହେଲା, ଯେ ଶିକ୍ଷକ ଯାହା ଅଧ୍ୟାପକ ସେୟା ପାଖାପାଖି। କିନ୍ତୁ ନାଇରେ ପିଲେ, ତମର ବହିରେ ଯାହା ଦେଇଛି ସେଇଟାକୁ ଟ୍ରାଏ କରିବ ମାରିବା ପାଇଁ। ଏମିତିକା କନଫ୍ୟୁଜନ୍ କୋଶ୍ଚିନ୍ ଆସିବ ତ ଅଧ୍ୟାପକ ବୋଲି କହିବ। ହେଲା, ଅଧ୍ୟାପକ ବି ଜଣେ ଶିକ୍ଷକ, ବଟ୍ ଅଧ୍ୟାପକ କହିବ ତମେ। ହେଲା, କାହିଁକି ନା ତମର ସେଠି ଦେଇଛି। ହେଲା, ନେକ୍ସଟ ଯିବା। ପୂରବୀଙ୍କ ଉପହାର ବିକ୍ରି ହୋଇଯାଇଛି ଜାଣି ସୁବ୍ରତଙ୍କ ମାନସିକ ସ୍ଥିତି କିପରି ହୋଇଛି? ଯେତେବେଳେ ଜାଣିଲେ ଯେ ପୂରବୀ ଦେଇଥିବା ଉପହାରଟା ବର୍ତ୍ତମାନ କ'ଣ ବିକ୍ରି ହେଇଯାଇଛି, ସେତେବେଳେ ସୁବ୍ରତଙ୍କର ଯେଉଁ ମାନସିକ ସ୍ଥିତି କ'ଣ ହେଇଛି ନା ନିଷ୍ପଲକ ଦୃଷ୍ଟିରେ ସେ ଚାହିଁ ରହିଛନ୍ତି, ପଲକ ପଡ଼ୁନି, ତାଙ୍କ ଆଖି ଖୋଲା ରହିଯାଇଛି ଯେମିତି ସେମିତି। ହେଲା, ନେକ୍ସଟ, ନରସିଂହ ଦେବ କେଉଁ ଦେବତାଙ୍କୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? ସୂର୍ଯ୍ୟ ଦେବତାଙ୍କୁ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ସୂର୍ଯ୍ୟ ଦେବତାଙ୍କୁ ସେ ସ୍ୱୟଂ ନାରାୟଣଙ୍କ ରୂପ ବୋଲି କହିଛନ୍ତି। ହୋଇ ହେଲେ ପ୍ରାପ୍ତ ବୃଦ୍ଧତ୍ୱ ଗୌତମ ତପସିଦ୍ଧ। କ'ଣ ଅଭାବ ଯୋଗୁଁ ଏହାର ସାର୍ଥକ ବାକ୍ୟ ହେବ ନାହିଁ? ଏଠି କ'ଣ ଅଭାବ ରହିଛି କହିଲେ ପିଲାମାନେ? ବହିରୁ ପୁରା ଡାଇରେକ୍ଟ କୋଶ୍ଚିନ୍ ଆସୁଛି, ନାଇଁ କି? ଏଠି ଆସତିର ଅଭାବ ରହିଛି। ହେଲା କି? ଆସତି, ପଦବିନ୍ୟାସ, ପଦଯୋଜନ, ହଁ, ତାର ଅଭାବ ରହିଛି, ବାକ୍ୟ ସଜ୍ଜାର ଅଭାବ ରହିଛି। ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଠିକ ଅଛି, ଆକୁ ସଜେଇ ଦେଲେ ବଢ଼ିଆ ଗୋଟେ ସୁନ୍ଦର ଆଉ ସାର୍ଥକ ବାକ୍ୟ ହେଇପାରିବ। ନେକ୍ସଟ, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ବାକ୍ୟକୁ କର୍ମବାଚ୍ୟରେ ପରିଣତ କଲେ କ'ଣ ହେବ? କର୍ତ୍ତୃବାଚ୍ୟରେ ଅଛି ଏଇଟା, ତ ଏହାକୁ ଆମେ ଯଦି କର୍ମବାଚ୍ୟରେ ପରିଣତ କରିବା ତାହେଲେ ଆମେ କ'ଣ କହିବା? ରାଧାଶ୍ୟାମଙ୍କ ଦ୍ୱାରା ବା ରାଧାଶ୍ୟାମ ଦ୍ୱାରା ଭଲ ଭାଷଣ ହୁଏ। ହେଲା, ଏଠି କର୍ମବାଚ୍ୟ ହେଲା, କର୍ମ ଉପରେ ଇଏ ଦିଆଗଲା, ପ୍ରାଧାନ୍ୟ ଦିଆଗଲା ନା ନାଇଁ? ନେକ୍ସଟ, ସଭାରେ ମୋତେ କହିବାକୁ ହେଲା, ଏହା କେଉଁ ବାଚ୍ୟରେ ଅଛି? ସଭାରେ ମୋତେ କହିବାକୁ ହେଲା, ଏଇଟା କେଉଁ ବାଚ୍ୟରେ ଅଛି କହିପାରିବ ପିଲାମାନେ? ଇଏ ହେଉଛି ଭାବବାଚ୍ୟରେ ଅଛି। ହେଲା କି? ଭାବବାଚ୍ୟରେ ରହିଛି, ଅପସନ୍ ସି। ସନ୍ଧ୍ୟା ହେଲେ ଦେଉଳରେ ଘଣ୍ଟା ବାଜେ। ବାକ୍ୟଟିକୁ ଜଟିଳ ବାକ୍ୟରେ ରୂପାନ୍ତର କଲେ କ'ଣ ହେବ? ସନ୍ଧ୍ୟା ହେଲେ ଦେଉଳରେ ଘଣ୍ଟା ବାଜେ, ଯଦି ବାକ୍ୟଟିକୁ ଆମେ ଜଟିଳ ବାକ୍ୟରେ ରୂପାନ୍ତର କରିବା ତାହେଲେ କ'ଣ ହେବ? ଦେଖ, ଓ ଲାଗିବ ବୋଲେ ଆମର ହବନି, ଇଏ ହେଉଛି ସଂଯୋଗ ଅବ୍ୟୟ, ଇଏ ହେଉଛି ଯୌଗିକ ବାକ୍ୟ ହେଇଯିବ, କଟିଲା ଦିଟା। ସନ୍ଧ୍ୟା ହେଲାରୁ ଦେଉଳରେ ଘଣ୍ଟା ବାଜିଲା, ଯେତେବେଳେ ସନ୍ଧ୍ୟା ହୁଏ ସେତେବେଳେ ଦେଉଳରେ ଘଣ୍ଟା ବାଜେ। ତାହେଲେ ଆମେ ଏଠି କ'ଣ କହିଛି? ଜଟିଳ ବାକ୍ୟ କହିଛି। ତ ଇଜିଲି ଆମେ ଜାଣିପାରିବା, ଅପସନ୍ ଡି ହେଇଯିବ ଠିକ ଉତ୍ତର। ଯେତେବେଳେ ସେତେବେଳେ ୟୁଜ୍ ହେଇଛି, ତାହେଲେ ଏଇଟା ହେଇଯିବ ଆମର କ'ଣ ଜଟିଳ ବାକ୍ୟ। ବୁଝା ପଡୁଛି କି ନାହିଁ? ଆଗକୁ ଦେଖିବା। ନିମ୍ନୋକ୍ତ କେଉଁଟି ବାକ୍ୟ ପଦବାଚ୍ୟ ଅଟେ? କୋଉଟା ଗୋଟେ ବାକ୍ୟ ହେଇପାରିବ? ଛେଳିଟି ଗୀତ ଗାଉଛି। ପିଲାମାନେ, ଛେଳିଟା କେବେ ହେଲେ ଗୀତ ଗାଇପାରିବ କି? ଏହାର ଯୋଗ୍ୟତା ଅଭାବ ରହିଛି, ତେଣୁ ଇଏ ହବନି। ମଦନ ସହିତ ଆକାଂକ୍ଷାର ଅଭାବ ରହିଛି, ହବନି। ରାମ ଭାତ ଖାଇଲା, ହଁ, ମୁଁ ଫୁଟବଲ ଖାଇ ଜଳଖିଆ ଗଲି। ତ ରାମ ଭାତ ଖାଇଲା, ଇଏ ଗୋଟେ କମ୍ପ୍ଲିଟ୍ ବାକ୍ୟ ହେଇପାରିବ। ମୁଁ ଫୁଟବଲ ଖାଇ ଜଳଖିଆ ଗଲି, ଇଏ ପଦସଜ୍ଜା ହେଇନି ଠିକରେ। ହେଲା କି? ମୁଁ ଜଳଖିଆ ଖାଇ ଫୁଟବଲ ଖେଳିଲି ବୋଲି ଲେଖିଥିଲେ ହେଇଥାନ୍ତା। ହେଲା କି? ତ ଅପସନ୍ ସି ହେଇଯିବ ତମମାନଙ୍କର 40 ନମ୍ବରର କରେକ୍ଟ ଆନ୍ସର। ହଁ, ଅପସନ୍ ସି। ନେକ୍ସଟ, ବିଷଣ୍ଣ ଏହା କେଉଁ ପ୍ରକାରର ଅଶୁଦ୍ଧି ଅଟେ? ବିଷଣ୍ଣଟା ଗୋଟେ କି ପ୍ରକାରର ଅଶୁଦ୍ଧି? ତ ଆମେ ଯଦି କହିବା ବିଷଣ୍ଣ ପିଲାମାନେ, ଏଇଟା ତମର ସତ୍ୱ ବିଧିଗତ ଅଶୁଦ୍ଧି ରହିଛି, ହେଲା କି? ବିଷଣ୍ଣରେ ତମର ସତ୍ୱ ବିଧିଗତ ଅଶୁଦ୍ଧି ରହିଛି, ହେଲା? ନେକ୍ସଟ। ଆଚ୍ଛା, ଶୁଦ୍ଧ ଶବ୍ଦଟା କ'ଣ ହବ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ବିଷଣ୍ଣ କେମିତି ଶୁଦ୍ଧ ଭାବରେ ଲେଖାଯାଇପାରିବ? ଶୁଦ୍ଧି ଅଶୁଦ୍ଧି ଭେରି ଭେରି ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ପିଲାମାନେ, ହେଲା? ମୁଁ ତମମାନଙ୍କ ପାଇଁ ଗୋଟେ ଶୁଦ୍ଧି ଅଶୁଦ୍ଧିର ଗୋଟେ ଚାର୍ଟ ନେଇକି ଆସିବି। କିଛି ଇମ୍ପୋର୍ଟାଣ୍ଟ ଶୁଦ୍ଧି ଅଶୁଦ୍ଧି, ସେଗୁଡ଼ାକରୁ ହିଁ ଏକ୍ଜାମରେ ଆସିବ। ମୁଁ ଦେଇଦେବି, ଜଲ୍ଦି ଦେଇଦେବି। 42 ନମ୍ବର ଯିବା। ମୂର୍ଚ୍ଛନା, ଏଠାରେ ନ କାହିଁକି ନ ହୋଇନାହିଁ? ନଟାର ନ ହେଲାନି କାହିଁକି? ନତ୍ୱ ବିଧି କାହିଁକି କାମ କଲା ନାହିଁ? ତ ଆନ୍ସର ଯଦି ଆମେ କହିବା, ତାହେଲେ ଦେଖ, ର ପରେ ଯେତେବେଳେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଆସିଯାଉଛି ନା, ସେତେବେଳେ ହେଲା ମୂର୍ଚ୍ଛନା, ହେଲା କି? ତାକୁ ଆମେ ଯଦି କରିବା ମ ଦୀର୍ଘ, ହେଲା କି, ର ଛ, ହେଲା, ପୁଣି ଛ। ତ ର ପରେ ଦେଖ ଛଅ ବର୍ଣ୍ଣର ବ୍ୟବଧାନ ପଳେଇ ଆସିଲା, ହେଲା କି? ତେଣୁ ସେଇଠି ଆମର ନଟା ନ ହବନି। ତ ଆନ୍ସର ହେଇଯିବ ଅପସନ୍ ବି। ନିମ୍ନୋକ୍ତ କେଉଁଥିରେ ବଚନଗତ ଅଶୁଦ୍ଧି ରହିଛି? ବଚନଗତ ଅଶୁଦ୍ଧି ଯଦି ଦେଖିବା, ତାହେଲେ ଆଧିକ୍ୟତା ଠିକ ଅଛି, ସୁକେଶିନୀ ଠିକ ଅଛି, ସବୁ ବହି ଗୁଡ଼ିକ ନାଇଁ। ବହି ଗୁଡ଼ିକ ଏଇଦର କହିବ, ନହେଲେ ସବୁ ବହି କହିବ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବଚନଗତ ଅଶୁଦ୍ଧି ଆମର ଅପସନ୍ ସି ରେ ରହିଛି। ନେକ୍ସଟ ପିଲା ଯିବା। ପୂର୍ବାହ୍ନ, ଏଠାରେ କେଉଁ ପ୍ରକାରର ଅଶୁଦ୍ଧି ରହିଛି? ପୂର୍ବାହ୍ନ, ହେଲା କି? ପୂର୍ବାହ୍ନରେ ଆମର କେଉଁ ପ୍ରକାର ଅଶୁଦ୍ଧି ରହିଛି କହିପାରିବ? ତ ଆନ୍ସର ହେଇଯିବ ପିଲାମାନେ କ'ଣ? ନତ୍ୱ ବିଧିଗତ ରହିଛି। ନତ୍ୱ, ପୂର୍ବାହ୍ନ ହେଇଯିବ, ହେଲା କି? ତ ଏଠି ନତ୍ୱ ବିଧିଗତ ଅଶୁଦ୍ଧି ଆମର ଦେଖାଯାଇଛି। ନେକ୍ସଟ, କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାକୁ କ'ଣ ବୋଲି କୁହାଯାଏ? ମୂଳ ଅର୍ଥକୁ ଛାଡ଼ିକି ଗୋଟେ ସ୍ପେଶାଲ ଅର୍ଥରେ ବ୍ୟବହାର ହବ, ତାହେଲେ ତାକୁ ଆମେ ରୂଢ଼ି ବୋଲି କହୁ। ତ ଅପସନ୍ ବି ଡାଇରେକ୍ଟ ଏଇଟା ଆସିଛି କୋଶ୍ଚିନ୍, ହେଲା? ନେକ୍ସଟ, ଆଳସ୍ୟ ସର୍ବନାଶ କରେ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? କୋଉ ଲୋକବାଣୀର ଅର୍ଥ ହେଉଛି ଆଳସ୍ୟ ସର୍ବନାଶ କରେ? କୋଉଟା ନା ବସି ଖାଇଲେ ନଈବାଲି ସରେ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ବସି ଖାଇଲେ ନଈବାଲି ସରେ। ନେକ୍ସଟ, ଋଷି ଜଟା ଛିଣ୍ଡାଇବା, ଏହି ଲୋକବାଣୀର ଅର୍ଥ କ'ଣ? ଋଷି ଜଟା ଛିଣ୍ଡାଇବା, ଏହି ଲୋକବାଣୀର ଅର୍ଥଟା କ'ଣ? ତ ଆନ୍ସର ହେଇଯିବ ପିଲାମାନେ କ'ଣ? ଧୈର୍ଯ୍ୟବାନ ଲୋକ ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା, ଇଏ ହେଉଛି ଋଷି ଜଟା ଛିଣ୍ଡାଇବା। ଧୈର୍ଯ୍ୟବାନ ଲୋକ ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା, ଠିକ ଅଛି? ନେକ୍ସଟ ଯିବା। ଟୋପି ଟୋପି ଗୋପୀଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହି ପଦ୍ୟାଂଶରେ କେଉଁ ଛନ୍ଦର ପ୍ରୟୋଗ କରାଯାଇଛି? ତ ପିଲାମାନେ, ଆମେ ଯଦି ଦେଖିବା, ଏଠି ଆମର କ'ଣ ରାମକେରି ଛନ୍ଦର ପ୍ରୟୋଗ ହେଇଛି। କାହିଁକିନା କ'ଣ 2, 4, 4, 8, 9, 10, 11, 12, 13, 14, 15, 16। ଏଠି ବି 16 ଥିବ। ଦେଖ, 4, 4, 8, 1, 9, 10, 11, 3, 15, 11, 3, 14, 14, 2, 16। ତ 16 ଲେଖା ଅଛି, ହେଲା କି? ତ ରାମକେରି ଛନ୍ଦ, ଅପସନ୍ ଡି। ବୁଝିଲା କି ନାଇଁ? ନେକ୍ସଟ ଯିବା। ଯେକୌଣସି କବିତା କେଉଁଥିରେ ବିଭକ୍ତ ହୋଇଥାଏ? ଯେକୌଣସି କବିତାକୁ ଆମେ କହିପାରିବା କେତେ ଗୁଡ଼ିଏ ପଦରେ ବିଭକ୍ତ ହୋଇଥାଏ। ଅପସନ୍ ସି କରେକ୍ଟ ଆନ୍ସର। ପଦ୍ୟର ପ୍ରତି ପଦରେ ଡେସ୍ ପାଦ ଥାଏ। ପଦ୍ୟର ପ୍ରତି ପଦରେ କେତେଟା ପାଦ ଥାଏ? ଏକ, ଦୁଇ, ଦୁଇ ବା ତତ୍ୟଧିକ, ସଂଖ୍ୟାଧିକ। କେତେଟା ପାଦ ରହିପାରିବ? ତ ଆମେ ଏକ ପଦୀ ବି ଦେଖିଛେ, ଦୁଇ ପଦୀ ବି ଦେଖିଛେ, ଦୁଇରୁ ଅଧିକ ବି ରହିପାରିବ। ତ ଅପସନ୍ ସି ହେଉଛି ପିଲାମାନେ ଦୁଇ ବା ତତ୍ୟଧିକ ପାଦ ଥାଏ। କ୍ଲିୟର? ତ ଇଏ ଥିଲା ତମମାନଙ୍କର ସେଟ୍ 2। ଆଶା କରୁଛି ଆଉ ସେଟ୍ 2ରେ ଯାହା ବି କୋଶ୍ଚିନ୍ ଆସିଛି, ତମମାନଙ୍କର ପାଖରେ ନିହାତି ଭାବରେ କିଛି ନୂଆ କୋଶ୍ଚିନ୍ ଆସିଥିବ ଆଉ ପୁରୁଣା କୋଶ୍ଚିନ୍ ଗୁଡ଼ାକୁ ତମେ ଭଲସେ ଆନ୍ସର କରିପାରିଥିବ। ଆଉ I Hope କି ଏଇଭଳିଆ ଭାବରେ ଆମର ଯେଉଁ ଆଗାମୀ ସେଟ୍ ଗୁଡ଼ାକ ମଧ୍ୟ ଆସିବ, ତମମାନଙ୍କର ଏକ୍ଜାମ୍ ପ୍ରିପାରେସନରେ ସାହାଯ୍ୟ କରିବ। ଆଉ ଯଦି ସେମିତି ହେଉଛି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ ମୋତେ ଜଣେଇବ। ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଚ୍ୟାନେଲରେ କେବେ ହେଲେ ଭୁଲିବ ନାହିଁ। ଠିକ୍ ଅଛି ପିଲାମାନେ, ମିଶିବା ପୁଣି ସେଟ୍ 3 ସହିତ। ସେତେବେଳେ ଯାଏଁ ଧନ୍ୟବାଦ।